କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ବଜାସାଲ ଗୁରୁଶିଷ୍ୟ ପରମ୍ପରାରେ ସାମିଲ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନସ୍ଥ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ବା IZCC ଦ୍ୱାରା ପ୍ରାୟୋଜିତ ଗୁରୁଶିଷ୍ୟ ପରମ୍ପରା ଯୋଜନାରେ କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ବଜାସାଲ ସ୍ଥାନ ପାଇଛି। ଏ ଯୋଜନାକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ରବିବାର ଦିନ ଶୁଭାରମ୍ଭ କରିଛନ୍ତି। ଏ ଯୋଜନାରେ ଗୁରୁ ଧ୍ୟାନାନନ୍ଦ ପଣ୍ଡାଙ୍କ ସହିତ 9 ଜଣ କଳାକାର ଲାଭାନ୍ୱିତ ହେବେ। 21 ମାସ ଧରି ଏ ଯୋଜନା ଚାଲୁ ରହିବ। 8 ଜଣ କଳାକାର ଏବଂ ଜଣେ ସହଯୋଗୀ ବାଦ୍ୟକାର ଗୁରୁ ଧ୍ୟାନାନନ୍ଦ ପଣ୍ଡାଙ୍କଠାରୁ ବଜାସାଲ ଲୋକନୃତ୍ୟର ପ୍ରଶିକ୍ଷଣ ନେବେ। ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ଦିବସରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ କଳାକାରମାନଙ୍କୁ ଲୋକନୃତ୍ୟ ପ୍ରଶିକ୍ଷଣ ସହିତ ଗବେଷଣାକୁ ମଧ୍ୟ ଧ୍ୟାନ ଦିଆଯିବା ଅତି ଆବଶ୍ୟକ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଗୁରୁ ଭୀମସେନ ସାହୁ ଡକ୍ଟର ଅଜୟ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।